ସମବାୟ ଦୁର୍ନୀତିର ବଡ଼ ଖୁଲାସା କରିଛନ୍ତି ପୂର୍ବତନ ସମବାୟ ମନ୍ତ୍ରୀ ଦାମୋଦର ରାଉତ। ଆଠଗଡ଼ରେ ଯେମିତି ସମବାୟ ଦୁର୍ନୀତି ହୋଇଛି, ଏରସମାର ନୂଆଦେହି ପଞ୍ଚାୟତରେ ମଧ୍ୟ 700 ଚାଷୀଙ୍କ ନାଁରେ 1,60,00,000 ଟଙ୍କା ଲୁଟ୍ ନେଇ ଅଭିଯୋଗ ଆଣିଲେ ଦାମ। ଏନେଇ ପୂର୍ବରୁ ସମବାୟ ମନ୍ତ୍ରୀ ରାଜା ସ୍ୱାଇଁଙ୍କୁ ମଧ୍ୟ ଚିଠି ଲେଖିଥିଲେ ଦାମ। କଟକ କେନ୍ଦ୍ର ସମବାୟ ବ୍ୟାଙ୍କ ଅଧୀନରେ ଏସବୁ ଅଞ୍ଚଳ ଆସୁଛି, ଆଉ କେନ୍ଦ୍ର ସମବାୟ ବ୍ୟାଙ୍କର ସଭାପତି ଅଛନ୍ତି ମନ୍ତ୍ରୀଙ୍କ ଭାଇ, ସେଥିପାଇଁ ବୋଧେ କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଆଶା ଥିଲା ମନ୍ତ୍ରୀ ପଦକ୍ଷେପ ନେବେ, କିନ୍ତୁ ମନ୍ତ୍ରୀ କିଛି କରୁନାହାନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ଯଦି କିଛି କାର୍ଯ୍ୟାନୁଷ୍ଠାନ ନ ହୁଏ, ତେବେ ଆଗକୁ ସମବାୟ ବ୍ୟାଙ୍କର ସ୍ଥିତି ଆହୁରି ଖରାପ ହେବ ବୋଲି କହିଛନ୍ତି ଦାମ। ଆଠଗଡ଼ ସମବାୟ ବ୍ୟାଙ୍କରେ ଯେଉଁ ଦୁର୍ନୀତିର ପର୍ଦ୍ଦାଫାସ ହୋଇଥିଲା, ତାଠୁ ଆହୁରି ସାଂଘାତିକ ଘଟଣା ଘଟିଛି। ଏରସମା ସମବାୟ ବ୍ରାଞ୍ଚ ସମବାୟ ବ୍ୟାଙ୍କର ନୂଆଡ଼ି ପଞ୍ଚାୟତରେ ନୂଆଡ଼ି ପଞ୍ଚାୟତ, ଏ ପଞ୍ଚାୟତ ହେଉଛି ମୋ ଘର ପଞ୍ଚାୟତ, ମୋ ନିଜ ପଞ୍ଚାୟତ। ସେଠି ସେ ବ୍ରାଞ୍ଚ ମ୍ୟାନେଜର ଆଉ ଜଣେ ଆସିଷ୍ଟାଣ୍ଟ ସେକ୍ରେଟେରୀ ମିଶିକରି 700 ଚାଷୀଙ୍କ ଉପରେ ଋଣ ପକାଇଛନ୍ତି 1,60,00,000, ଏବଂ ସେ ଟଙ୍କାକୁ ଆଣିକରି ଅଭିଯୋଗ ହେଉଛି ଯେ ସେ ତ୍ରିଶୁଭା ଛକରେ ଜମି କିଣିଛନ୍ତି। ଚାଷୀମାନେ ଏକଥା ଜାଣିଲା ପରେ ବ୍ଲକ ଘେରାଉ କଲେ, ଥାନା ଘେରାଉ କଲେ, କେନ୍ଦ୍ର ସମବାୟ ବ୍ୟାଙ୍କକୁ ଲେଖିଲେ, କୌଣସି ଫଳ ହେଲା ନାହିଁ। ଏବଂ ଏ କଥା ମୋ ଦୃଷ୍ଟିକୁ ଆସିଲା ପରେ ମୁଁ ମଧ୍ୟ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରସାଦ ସ୍ୱାଇଁ ଏକ ବ୍ୟକ୍ତିଗତ ଚିଠି ଲେଖିଥିଲି। ସେ ଚିଠି ଲେଖିଲା ପରେ ସିଏ ଜଣେ ଅଫିସରକୁ ପଠାଇଥିଲେ ବୋଲି ଶୁଣିଲି, ସିଏ ମଧ୍ୟ ନୂଆରେ ଯାଇଥିଲେ, ଚାଷୀମାନେ ତାଙ୍କୁ ଭେଟିକି ସବୁ କଥା କହିଲେ, ତଥାପି କୌଣସି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ଏବଂ ଏ ଘଟଣା ମୋ ଜାଣିବାରେ ଆଠଗଡ଼ ଦୁର୍ନୀତି ଅପେକ୍ଷା ଆହୁରି ଅଧିକ ଗୁରୁତର। କଟକ କେନ୍ଦ୍ର ସମବାୟ ବ୍ୟାଙ୍କର ଜ୍ଞାତସାରରେ ଏଇଭଳି ଘଟଣା ଘଟି ଚାଲିଛି ସାରା ଅବିଭକ୍ତ କଟକ ଜିଲ୍ଲାରେ। ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରଦୀପ୍ତ ମହାପାତ୍ର ଯୋଡ଼ି ହୋଇଛନ୍ତି। ପ୍ରଦୀପ୍ତ, ବର୍ତ୍ତମାନ ପୂର୍ବତନ ସମବାୟ ମନ୍ତ୍ରୀ ଦାମୋଦର ରାଉତ ମଧ୍ୟ ସମାନ ଅଭିଯୋଗ ଆଣୁଛନ୍ତି, ଅଭିଯୋଗରେ ବାସ୍ତବତା କ'ଣ? ନିଶ୍ଚିତ ଭାବରେ ଚିନ୍ମୟ, ଯେଉଁ କଥା ଆପଣ କହିଲେ, ଏଇ କିଛି ସମୟ ଆଗରୁ ପୂର୍ବତନ ସମବାୟ ମନ୍ତ୍ରୀ ଦାମୋଦର ରାଉତ ସାଂଘାତିକ ଅଭିଯୋଗ ଆଣିଛନ୍ତି ଯେ ସମବାୟ ବିଭାଗ କିପରି ଭାବେ ଦୁର୍ନୀତି ରେ ବୁଡ଼ି ରହିଛି, ଏବଂ ସେ ଅଭିଯୋଗ ସିଧା ଅଭିଯୋଗ ଆଣିଛନ୍ତି ଯେ ଏରସମା ସମବାୟ ବ୍ୟାଙ୍କରେ ବ୍ୟାଙ୍କ ଅଧୀନରେ ଯେଉଁ ନୂଆଡିହି ପଞ୍ଚାୟତ ରହିଛି, ଅର୍ଥାତ୍ ଦାମୋଦର ରାଉତଙ୍କର ନିଜ ପଞ୍ଚାୟତ ଯେଉଁ ପଞ୍ଚାୟତ, ସେହି ପଞ୍ଚାୟତରେ ପାଖାପାଖି 700 ଚାଷୀଙ୍କ ନାଁରେ ଋଣ ଉଠାଯାଇଛି ଏବଂ 1,60,00,000 ଉର୍ଦ୍ଧ୍ୱ ଟଙ୍କା ଉଠାଯାଇଛି, ଏ ନେଇ ସେ ଅଭିଯୋଗ ଆଣିଛନ୍ତି। ପୂର୍ବରୁ ଚାଷୀ ମଧ୍ୟ ଏ ନେଇ ବ୍ଲକଠାରୁ ଆରମ୍ଭ କରିକି ଯେଉଁ ସମବାୟ କେନ୍ଦ୍ର ସମବାୟ ବ୍ୟାଙ୍କ ଯେଉଁ କଟକ ଜିଲ୍ଲାର, ତାକୁ ମଧ୍ୟ ଅଭିଯୋଗ କରିଛନ୍ତି, କିନ୍ତୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ହୋଇନି। ଏବଂ ସବୁଠାରୁ ବଡ଼ କଥା ହେଉଛି, ପୂର୍ବତନ ସମବାୟ ମନ୍ତ୍ରୀ, ବର୍ତ୍ତମାନର ସମବାୟ ମନ୍ତ୍ରୀ ଯିଏ ଅଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ତାଙ୍କୁ ଚିଠି ମଧ୍ୟ ଲେଖିଛନ୍ତି ଏହି ଘଟଣାକୁ ନେଇକି, ଏହା ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କିମ୍ବା ଏହାର ତଦାରଖ କରିବା ପାଇଁ। କିନ୍ତୁ ଦାମୋଦର ରାଉତ ସିଧା ଅଭିଯୋଗ ଆଣିଛନ୍ତି ଯେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏ ନେଇ କୌଣସି ପ୍ରକାର ମୁହଁ ଖୋଲୁନାହାନ୍ତି ବା କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ଏବଂ ବିଶେଷ ଭାବରେ ଏଇ ଯେଉଁ ଦୁର୍ନୀତି ହୋଇଛି, ଏହାକୁ ନେଇକି ଦୀର୍ଘ ଦିନ ଧରିକି ପାଖାପାଖି 6 ମାସ ତଳେ ସେ ଚିଠି ଲେଖିଥିଲେ ବୋଲି ଯାହା ଦାମୋଦର ରାଉତ କହୁଥିଲେ, ଏବଂ ଚାଷୀମାନେ ବାରମ୍ବାର ଅଭିଯୋଗ କଲେ, ଏବଂ ଯେଉଁ ଯେତେବେଳେ କ୍ଷମା କରିବେ, ଗୋଟିଏ କାର୍ଯ୍ୟ କରିଥିଲେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଯେ ଜଣେ ଅଫିସରଙ୍କୁ ସେଇ ଗାଁକୁ ପଠାଇଥିଲେ, ଅର୍ଥାତ୍ ନୂଆଡିହି ପଞ୍ଚାୟତକୁ ପଠାଇଥିଲେ। ସେମାନେ ଚାଷୀମାନେ ସେ ଅଫିସରଙ୍କୁ ଯାହା ଅସୁବିଧା ଅଛି ବା ଯେଉଁ ଏହି ଋଣ ବିଷୟରେ ଦୁର୍ନୀତି ବିଷୟରେ ଜଣାଇଲେ, କିନ୍ତୁ କୌଣସି ତାପରେ ବି ମନ୍ତ୍ରୀ କୌଣସି ପ୍ରକାର ପଦକ୍ଷେପ ନେଲେ ନାହିଁ। ଏବଂ ଦାମୋଦର ରାଉତ ସିଧାସଳଖ ଏବଂ ପରୋକ୍ଷ ଭାବରେ ମଧ୍ୟ ଅଭିଯୋଗ ଆଣିଛନ୍ତି ଯେ କଟକ କେନ୍ଦ୍ର ସମବାୟ ବ୍ୟାଙ୍କର ସଭାପତି ହେଉଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର ଭାଇ, ସେଥିପାଇଁ ଏହା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ, ଏ ଘଟଣାକୁ ଚାପି ଦିଆଯାଉଛି। ଏବଂ କେବଳ ଯେ ଏଇ ଗୋଟିଏ ଘଟଣା କଥା ସେ କହିଛନ୍ତି ତାହା ନୁହେଁ, ଆଠଗଡ଼ ଗୁରୁଡ଼ିଝାଟିଆ ଯେଉଁ ସମବାୟ ଦୁର୍ନୀତି କଥା ସେ ଉଠାଇଛନ୍ତି, ଏବଂ କିଛିଦିନ ଆଗରୁ ଯେମିତି ଆମେ ଦେଖିଥିଲେ ବିଜେଡ଼ି ବିଧାୟକ ଧ୍ରୁବ ସାହୁ ମଧ୍ୟ ରାଜନଗର ଅଞ୍ଚଳର ସମବାୟ ଦୁର୍ନୀତି କଥା ସିଧାସଳଖ ମନ୍ତ୍ରୀଙ୍କୁ ସର୍ବସମ୍ମୁଖରେ କହିଥିଲେ, ଏବଂ ଯେଉଁ ଏହାର ଯେଉଁ ଖୁଲାସା କରିଥିଲେ ବା ଯେଉଁ ସମବାୟ ଦୁର୍ନୀତି ପଦାରେ ପଡ଼ିଥିଲା ସେ କଥା ମଧ୍ୟ କହିଛନ୍ତି, ସେଥିରେ ସତ୍ୟତା ଅଛି ମଧ୍ୟ ଦାମୋଦର ରାଉତ କହିଛନ୍ତି। ଏବଂ
आउ गोटे मुख्य कथा हो निश्चित भाव में प्रदीप बारंबार समवाय दुर्नीति होता राज्य अभियोग आसूच जमी गत दुई तीन दिन तले निज शासक दल विधायक माने पत्र लिखी थे समवाय मंत्री को जे केमती दुर्नीति होई ए बाबद चिट्ठी लिखी थे कही जो चाषी टीए मात्र कई गुंठ जमी तापाखरे नाही किंतु ता ना रे लक्ष लक्ष टंका ऋण करा जाइछि ए बाबद रे मध्य से मंत्री को अवगत कराइछंती एवं वर्तमान पूर्वतन समवाय मंत्री दामोदर राउत मध्य समान अभिजोग आणुछंती ताहले याकु ने कि मंत्री निद केबे भांगिबो सरकार निद केबे भांगिबो ना घटना एमती चपिजबो आ निरीह चासी बळी पड़िबे निहाती एटा गोटे अति गुरुतर प्रसंग एवं अति संवेदनशील विषय कहीपर कारण चाषी टीए जिते बड़े चाष करें सी ऋण आणिक करूँ निज पुंजी करूँ से उपार्जन कले निज पर पोषि थाए कि चाषी ना जिते बड़े ऋण उठा जाऊँ किंतु चाषी जापार ना परवर्त समय जिते बखक नोटिस आसूँ आप ऋण सुझतु से जानुंत गरीब चाषी मानक गोटे प्रकार मुंडर चड़क पड़ू किंतु यह जिते बड़े भी अभोग कार्यानुष्ठान देखा मिलूनी कितु बारंबार जिते बड़े आम गुरुड़ी झाटिया संबाय दुर्नीति कथा बारंबार से नहीं अर्गस खबर प्रसारण करते सेठे आम महापंचायत कार्यक्रम होता तमाम जिते बड़े बारंबार अभोग बढ़ी चलला और मंत्री अड़ुआ बढ़ी चलला बाध्य किसी दिन आगर आम देखी से जो अधिकारी रही कार्यानुष्ठान होता गिरफ्त करा किंतु एबे जिते बड़े सब घटना पदाक आसूची अर्थात कटक समवाय केन्द्र समवाय बैंक जो रही अधीन महाकालपड़ा राजनगर एवं एरसमा कथा आसला आठगड़ समवाय बैंक कथा आसला तेणु संपूर्ण कटक जिला अर्थात मंत्री रणेन्द्र प्रताप स्वाईं भाई निजे केंद्र कटक केंद्र समवाय बैंक सभापति अभियोग आणुच्चे अभियोग पर वर्तमान विरोधी किसी रियाक्शन आसूच कि वर्तमान सुधा तो कौन प्रकार विरोधी प्रतिक्रिया मिल पारिना किंतु पूर्वर अनेक थर विरोधी माने अभियोग करछंती समवाय बैंक दुर्नीतिर गंताघर पलटि खोद मंत्री अभियोग कर बारंबार प्रेस मीट जरिया जनाऊँ सरकार को जवाब मागुछंती किंतु सरकार निदाविष्णु साजिछंती बाबद रे कोनोसी प्रकार मंत्री ना सरकार कोनोसी प्रकार उत्तर रखुनांती अंततः आशा करिबा जे सरकार ए दिगरे दृष्टि दियंतु बहुत बहुत धन्यवाद प्रदीप आपणकर तमाम सूचना पाई।